हाय हेलो नमस्कार वेलकम टू माय चैनल मु आपण मानकर प्रिय शुभश्री शुभ फ्रेंड्स आपण माने केमती अछंती आशा करूची आपण माने सब भल थिबे समस्ते भल रुहंतु मनुष्य जीवन पानी फटका केतबेले काहर कोन होउची जणा नै ସେଥିଲାଗି ଖାଆନ୍ତୁ ପିଅନ୍ତୁ ମସ୍ତ ରୁହନ୍ତୁ। ଆଉ ଆମର ଏଠି ଅଣ୍ଡା ଭୁଜିଆ ହେଉଛି କାରଣ ମୋ ଭାଇଙ୍କର ଯେଉଁ ବଡ଼ ପୁଅ ସେ କାନ୍ଦୁଥିଲା କି ପଖାଳ ଭାତ ସହିତ ଖାଇବ ବୋଲି ସେଥିଲାଗି ତା ମା କ'ଣ କରୁଛନ୍ତି ନା ଅଣ୍ଡା ଭାଜୁଛନ୍ତି ତା ଲାଗି। ତାପରେ ମୋତେ ସେ କହୁଛି କି ଆଉ ଆଣ୍ଟି ତମେ ମୋ ସହିତ ଖାଇବ। ମୁଁ କହିଲି ନା ମୋତେ ଅଣ୍ଡା ଭଲ ଲାଗେନି, ଆଉ ତୁ କହୁଛୁ ମୁଁ ଟିକେ ଖାଇବି ଆଉ। କହିଲା ହଉ ଠିକ୍ ଅଛି। ତାପରେ ତା ମା ଅଣ୍ଡା ଭାଜି ସାରିଲା ଆଉ ତାକୁ ଦେଉଛନ୍ତି। ସେ ଅଲରେଡ଼ି ପଖାଳ ଭାତ ପୁରା ରେଡ଼ି କରି ରଖିଛି, ପଖାଳ ଭାତ ସହିତ ଖାଇବ। ମୋତେ ତ ପ୍ରବଳ ଥଣ୍ଡା ଦେଖିପାରୁଥିବେ, ସେ ଆଣିକି ମାନେ ପଖାଳ ଧରିକି ବସି ସାରିଲାଣି, ଖାଇଲାଣି ଅଲରେଡ଼ି। ଆଉ ତାପରେ ମୁଁ ତାକୁ କହିଲି ଧନ ଟେଷ୍ଟି, କହୁଛି କି ଟେଷ୍ଟି ହେଲା। ତା ମାନେ ଦେଖିପାରୁଥିବେ, ତା ମୁହଁକୁ ଦେଖିଲେ ଜଣାପଡ଼ୁଥିବ ସେମାନେ କେତେ ଆନନ୍ଦରେ। ଯେଉଁ ଗୋଟେ ଗୀତ ନାହିଁ ନା, ଭଜନ ନାହିଁ ନା, ମୁଠେ ପଖାଳରେ ପେଟ ପୁରେ ମୋର, ତା ସିଚୁଏସନ୍ ସେମିତି। ଆପଣମାନେ ବି କୁହନ୍ତୁ ପଖାଳରେ କେତେ ଆନନ୍ଦ, ସତ କି ନାହିଁ? ପଖାଳ ଦିଗଣ୍ଡା ଓଡ଼ିଆମାନଙ୍କର ତ ପଖାଳ ପ୍ରାଧାନ୍ୟ। ଯଦି ଘରେ କିଛି ଥାଉ ନଥାଉ ପଖାଳ ଅଛି ଆଉ ଲଙ୍କାଟେ ଅଛି ତ ଆଉ କିଛି ଦରକାର ନାହିଁ। ତାପରେ ସେ ତା ଭଉଣୀ ସେ ଆସିକି ବସିଯାଇଛି, ସେ ବି ଅଣ୍ଡା ତାର ବହୁତ ପ୍ରିୟ, ସେଥିଲାଗି ସେ ଆସିକି ବସିଗଲା କି ନନା ସହିତ ଅଣ୍ଡା ଭଜା ଲଗାଇ ପଖାଳ ଭାତ ଖାଇବି। କିନ୍ତୁ ତା ନନା କ'ଣ କରୁଛି ନା ତାକୁ ଟିକେ ଆଖି ଦେଖାଉଛି, କ'ଣ କହୁଛି ଦେଖନ୍ତୁ, ଟେଷ୍ଟି ପଖାଳ ଭାତ ସହିତ ଅଣ୍ଡା ଭୁଜିଆ ଟେଷ୍ଟି ଟେଷ୍ଟି କହିକି ତାର ମଜା ନେଉଛି। ଆଉ ଏମିତି ଏତେ ଜଲ୍ଦିରେ ଅଛି ଯେ ତା ମାନେ ଲାଳ ବିଶ୍ରି ଗଲା, କାଶ ହେଲା। ଦେଖିପାରୁଥିବେ ତାକୁ ଡରଉଛି କେମିତି ତା ସାନ ଭଉଣୀକି। ଏଇ ତ ହେଉଛି ଭାଇ ଭଉଣୀଙ୍କ ଭଲ ପାଇବା। ଆଉ ଭାଇ ଭଉଣୀ ବଡ଼ ସାନ ଉପର ତଳ ହେଲେ ଏମିତି ହିଁ ଲାଗନ୍ତି। ଆଉ ତାକୁ ସେ ଡରଉଛି, ଭାତ ଦେଇ ଦେଉଛି କିନ୍ତୁ ଅଣ୍ଡା ଦେଉନି ହେଲା। ଆଉ ସେ ଯଦି କହୁଛି ଓଲଟା ତାକୁ ଆଖି ଦେଖାଉଛି, ମାନେ ଭାତ ଗୁଣ୍ଡିଆ ଦେଇ ଦେଉଛି ତାକୁ, ଆଉ ଅଣ୍ଡା ଭଜାଟା ନିଜେ ଖାଇ ଦେଉଛି। କଂସା ତାର ଘୁଞ୍ଚେଇକି ନେଇ